କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ପ୍ରଥମ କରି ଆରମ୍ଭ ହେଲା ଧାନମଣ୍ଡି। ଏହି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାଇଲୋ ସେବା ସମବାୟ ସମିତି ତରଫରୁ ଆରମ୍ଭ କରାଗଲା ଧାନମଣ୍ଡି। କଣ୍ଟାପଡ଼ା ବିଡ଼ିଓ କେ ଅଶୋକ କୁମାର, ବ୍ରାହ୍ମଣବାଟି ସରପଞ୍ଚ ଗାୟତ୍ରୀ ରାଉତରାୟ, ବ୍ଲକ ଯୋଗାଣ ନିରୀକ୍ଷିକା ନସୀମା ବେଗମଙ୍କ ଉପସ୍ଥିତିରେ ଆରମ୍ଭ ହେଲା ଏପରି ଧାନ କ୍ରୟ। ଆଜି ପ୍ରଥମ ଦିନରେ ଏହି ସେବା ସମବାୟ ସମିତି ଅଧୀନରେ ଥିବା ଚାଷୀଙ୍କ ମଧ୍ୟରୁ 31 ଜଣ ଚାଷୀଙ୍କ ଠାରୁ ସରକାର ଧାନ କ୍ରୟ କରିଛନ୍ତି। ଆଜି ପ୍ରଥମ ଦିନରେ 7903 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଆମର ମଣ୍ଡି ଷ୍ଟାର୍ଟ ହେଇଛି, ଯାହା ହଉ ଏଇ କୋହଲା ପାଗରେ ମଧ୍ୟ ଆଜି ମଣ୍ଡି ଷ୍ଟାର୍ଟ ହେଇପାରିଛି। ସମସ୍ତ ଧାନ ବସ୍ତା ସବୁକୁ ସୁଚାରୁ ରୂପେ ରଖାଯାଇଛି, କେମିତି ଉଦା ହେବନି। ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। କେମିତି ସେମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ମୁଁ କଣ୍ଟାପଡ଼ା ବ୍ଲକ ତରଫରୁ ଗୋଷ୍ଠୀ ଅନ୍ୟ ଅଧିକାରୀ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି। ଯେମିତି ଜାଣିଥିବେ କି ଆମେ ଚାଷୀମାନଙ୍କୁ ବି ଆୱେର୍ କରାଇଛୁ ତା ବିଷୟରେ, ଏଇଥର ପ୍ରଥମ ସିଷ୍ଟମ୍ ହେଇଛି ଅନଲାଇନ୍ ଟୋକନ୍, ଯେଉଁଟାକି ଚାଷୀମାନେ ନିଜେ ଜାଣିପାରିବେ। 7 ଦିନ ପୂର୍ବରୁ ସେମାନେ ଯେଉଁ ପର୍ଚେଜ୍ ହେଉଛି କମିଟି ପକ୍ଷରୁ, ତାର 7 ଦିନ ପୂର୍ବରୁ ତାଙ୍କୁ ଟୋକନ୍ ମିଳିଯାଏ। କେତେ କ୍ୱାଣ୍ଟିଟି ସେ ସେଲ୍ କରିପାରିବେ ମଣ୍ଡିରେ ସେଇଟା ବି ସେ ଜାଣିପାରିଥାନ୍ତି। ତ ତା ପାଇଁ ତା ମୋବାଇଲ ଯେଉଁ ମେସେଜ୍ରେ ଯାଏ ସେଥିରେ ଆମକୁ ବି ଆମେ ସେଇଥିରେ ବି ସତର୍କ ରହିଥାଉ କି ସେ ସଠିକ୍ ଭାବରେ ତାଙ୍କର ଯେତିକି କ୍ୱାଣ୍ଟିଟି ଅଛି ସେ ପାଇପାରିବେ। ତ ବର୍ତ୍ତମାନ ଏଇ ଏବେ ଯେମିତି ଦେଖୁଛନ୍ତି କୋହଲା ପାଗ ହେଇଛି, ସେଥିପାଇଁ ବି ଆମେ ଟିକେ ମନା କରୁଛୁ କି ଏମିତି ଟାଇମ୍ରେ ସେମାନେ ନିଜ ଧାନକୁ ସେଫ୍ ରଖନ୍ତୁ, ଯେମିତି ଓଦା ହେବାକୁ ନ ଦିଅନ୍ତି, ତା ପାଇଁ ବି ଆମେ ଏଠି ବି ଦେଖୁଛୁ ସେଥିପାଇଁ।